ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲନ୍ତୁ ଆଜି ମଗୁଶୁର ମାସର ତୃତୀୟ ପାଳିରେ ଏପରି ଝୋଟି ପକାଇବା। ଝୋଟି ଦେଖନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, କମେଣ୍ଟରେ ମଧ୍ୟ ଜଣାଇବେ। ଚାଲନ୍ତୁ ଦେଖିବା ଏପରି ଝୋଟି। ଦେଖନ୍ତୁ ଏପରି ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ମଧ୍ୟ ଏପରି ଝୋଟି ପକାଇ ପାରିବେ। ଏପରି ଦୁଇଟି ଝୋଟି ରଖିଛି, ଏଇଟା ଫାଷ୍ଟ ଝୋଟିଟା, ସେକେଣ୍ଡ ଝୋଟି ବି ଏଥିରେ ହିଁ ଅଛି, ଦେଖିପାରିବେ। ଦେଖନ୍ତୁ ଝୋଟିଟି ସମ୍ପୂର୍ଣ୍ଣ ହୋଇଗଲା। ଚାଲନ୍ତୁ ସେକେଣ୍ଡ ଝୋଟି ମଧ୍ୟ ଏହିପରି ଦେଖିବା।
ଭିଡ଼ିଓକୁ ଏପରି ଫୁଲ୍ ଦେଖନ୍ତୁ, ଆପଣମାନେ ମଧ୍ୟ ଏପରି ଝୋଟି ପକାଇ ପାରିବେ। ଏ ଦେଖନ୍ତୁ ଦୁଇଟା ଝୋଟି ସମ୍ପୂର୍ଣ୍ଣ ହୋଇଗଲା।